ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ଚାଲନ୍ତୁ, ଆଜି ମୁଁ ଗୋଟେ ଛତୁର ରେସିପି ଦେଖେଇବି। ସେ ଛତୁଟା କେବଳ ଜଙ୍ଗଲରେ ଫୁଟେ ଆଉ ଅଗଷ୍ଟ ସେପ୍ଟେମ୍ବର ମାସରେ ଫୁଟେ। ତ ଜଙ୍ଗଲ ଛତୁ ସେଇଟା। ସେଇଠି ସେଇ ଛତୁଟାର ମୁଁ ଆଜି ରେସିପି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ମୁଁ ସେଇ ଛତୁ କେମିତି ବନେଇବି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ରଥମେ ଛତୁ ଟିକେ ଭଲସେ ଧୋଇକିରି ଥାଳିରେ ରଖିଦେବେ, ଚୁନା ଚୁନା କାଟିଦେବେ। ତାପରେ କଢ଼େଇ ବସେଇଲି। ତାପରେ ମୁଁ ସେଥିରେ ସେ ଛତୁ ଯେଉଁ ଧୁଆ ହେଇଥିଲା, ମୁଁ ତାକୁ ପକେଇକିରି ଦେଖନ୍ତୁ ଭାଜିଲି। ଏଇ ଛତୁଟାରେ ବେଶୀ ପାଣି ବାହାରେ, ତ ମୁଁ ତାକୁ ଗୋଟେ 10 ମିନିଟ୍ ଛାଡ଼ିଦେଲି ଘୋଡ଼େଇଥିଲି, ତ ସବୁ ପାଣି ମରିଗଲା। ଦେଖନ୍ତୁ କେମିତି ଛତୁ ଲାଲ ହେଇଗଲା। ତ ଲାଲ ହେଇଗଲା ଫଳରେ ତାକୁ ମୁଁ ଗୋଟେ ଥାଳିରେ ସବୁ କାଢ଼ିଦେଲି। ତ ମୁଁ ମସଲାରେ ନେଇଛି ଅଦା, ରସୁଣ, ପିଆଜ, ସୋରିଷ। ମୁଁ ଆମ୍ବୁଲ ଆଉ ସୋରିଷ ମସଲା ଦେଇକି ଯେହେତୁ ଛତୁଟି କରିବି, ମୁଁ ଖାଲି ସୋରିଷ ମସଲା ପାଇଁ ଏଇସବୁ ମସଲା ନେଇଛି। ତ ଦେଖନ୍ତୁ, ଛତୁ ହେଇଗଲା। ତ ମୁଁ ଟିକେ ତେଲ ପକେଇଲି। ତାପରେ ତେଲ ଟିକେ ପାଚିଲା ପରେ ସୋରିଷ ଟିକେ ପକେଇବି। ଦେଖନ୍ତୁ, ସୋରିଷ ଟିକେ ଏମିତି ଫୁଟି ଆସିଲା। ଦେଖନ୍ତୁ, ଯେଉଁ ମସଲା ବଟା ହେଇକିରି ଥିଲା, ସେ ମସଲାଟିକୁ ମୁଁ ପକେଇଲି। ଅଳ୍ପ ଟିକେ ସେ ପାଣି ଆଡ଼୍ କରିବେ, ନହେଲେ ମସଲାଟି ଲାଗିଯିବ। ଦେଖନ୍ତୁ, ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ହଳଦୀ ପାଉଡ଼ର, କାଶ୍ମୀର ଚିଲି, ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର। ମୁଁ ଏଇଟା ମୋର ନିତିଦିନିଆ ମସଲା। ତ ମୁଁ ଯେକୌଣସି ଆଇଟମ୍ ବନାଏ, ଏ ମସଲାଟିକୁ ସବୁଦିନ ୟୁଜ୍ କରେ। ବାକି ଆଉ ଯେକୌଣସି ମସଲା ତରକାରୀ ଅନୁସାରେ ମସଲା ଦିଆଯାଏ। ଟମାଟୋ, ଯେହେତୁ ମୁଁ ସୋରିଷ ବଟା ନେଇଛି, ତ ମୁଁ ଆଉ କିଛି ମସଲା ଏଥିରେ ଆଡ଼୍ କରୁନି। ସ୍ୱାଦ ଅନୁସାରେ ଲୁଣ। ମସଲାଟାକୁ ଏମିତି ସବୁ ଭାଜିବେ। ମସଲାଟା ଲାଲ ହେଇ ପୁରା ଲାଲ ଦିଶିଲାଣି, ତ ଅଳ୍ପ ଟିକେ ପାଣି ଆଡ଼୍ କରିବେ। ଯେହେତୁ ମୁଁ ଆକୁ ଜୁକଜୁକିଆ କରିବି, ବେଶୀ ପାଣି ରଖିବି ନାହିଁ, ତ ମୁଁ ସେଥିପାଇଁ ଅଳ୍ପ ପାଣି ଆଡ଼୍ କଲି। ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ପାଣିଟି ଫୁଟିଲା। ତାପରେ ଯେଉଁ ମୁଁ ଭାଜିକି ଛତୁ ରଖିଥିଲି, ସେ ଛତୁକୁ ପକାଇଦେଲି। ଦେଖନ୍ତୁ ଦେଖନ୍ତୁ, ଆମ୍ବୁଲ ପକାଇଲି। ଦେଖନ୍ତୁ, ମୁଁ 5 ମିନିଟ୍ ଘୋଡ଼େଇ ଦେଲି, ସେ ପାଣି ସବୁ ମରିଗଲା। ଦେଖନ୍ତୁ, ଜୁକଜୁକିଆ ମୋର ହେଇଗଲା ମସଲା ଛତୁ, ସୋରିଷ ଆମ୍ବୁଲ ମସଲା ଛତୁ। ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିବ। ଆଉ ଭାତ ସାଙ୍ଗରେ ଖାଇବେ, ଗରମ ଭାତ ସହିତ ଖାଇବେ, ଗରମ ରୁଟି ସହିତ ଖାଇବେ, ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି ଖାଆନ୍ତୁ। ତ ବଢ଼ିଆ ଲାଗେ। ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।